ବିଶ୍ୱର ପୁରୀ ଜନ ଆରୋଗ୍ୟ ସମିତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଚିନାଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଜନ ଆରୋଗ୍ୟ ସମିତି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉପଦା ବ୍ଲକର ଥିବା ବିଭିନ୍ନ ପଞ୍ଚାୟତ ସ୍ତରରେ ଥିବା ସରପଞ୍ଚ, ୱାର୍ଡ ସଭ୍ୟ, ଏମ୍ବିକେ ଏବଂ ଏଏନ୍ଏମ୍ ଦିଦି, ସରକାରୀ ଶିକ୍ଷକ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏଥିରେ ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ ଜେନା, ୱାର୍ଡ ସଭ୍ୟ ମନୋରଞ୍ଜନ ମହାର୍ଣ୍ଣ, ଗୀତାଞ୍ଜଳି ଜେନା, ନିୟତି ଜେନା, ଭଗବତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅନ୍ୟ ପଞ୍ଚାୟତରୁ ମଧ୍ୟ ସଭ୍ୟ ସଭ୍ୟା ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିଲେ। ଏହି ଜନ ଆରୋଗ୍ୟ ସମିତିର ମୁଖ୍ୟ ଅତିଥି ରୂପେ ପ୍ରଶିକ୍ଷଣ ଦେଉଥିଲେ ଡାକ୍ତର କୈଳାସ ବେହେରା, ବ୍ଲକ ପ୍ରୋଜେକ୍ଟର ମ୍ୟାନେଜର ଦୟାନିଧି ନାୟକ, ପିଏଚ୍ଓ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଈଶ୍ୱରପୁର ଚିକିତ୍ସା କେନ୍ଦ୍ରରେ ପ୍ରଶିକ୍ଷଣ ଦେଉଥିଲେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୁଷ୍ମାନ ଭାରତ ଯୋଜନାରେ ଗ୍ରାମୀଣ ଜନ ଆରୋଗ୍ୟ ସମିତି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଏହି ଯୋଜନାରେ ଗରିବ ଲୋକଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ମାଗଣାରେ ଚିକିତ୍ସା ପାଇପାରିବେ, ଯାହାଫଳରେ ଲୋକମାନେ ଏତେ ଦୂରଦୂରାନ୍ତ ଚିକିତ୍ସା କେନ୍ଦ୍ରକୁ ନ ଯାଇପାରିଲେ ଏହି ଗ୍ରାମୀଣ ପ୍ରାଥମିକ ଚିକିତ୍ସା ଜନ ଆରୋଗ୍ୟ ସମିତିରେ ମାଗଣାରେ ଔଷଧ ଖାଇ ସୁସ୍ଥ ହୋଇପାରିବେ। ଏଥିରେ ଗରିବ ଏବଂ ସବୁ ବର୍ଗର ଲୋକମାନେ ସମାନ ସୁବିଧା ସୁଯୋଗ ପାଇପାରିବେ। ଏହି ଗ୍ରାମୀଣ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଜନ ଆରୋଗ୍ୟ ସମିତିର ସରକାରଙ୍କ ତରଫରୁ ଜଣେ ଲେଖାଏଁ ସିଏଚ୍ଓ ପୋଷ୍ଟିଂ ପାଇବେ। ସିଏ ସବୁ ବର୍ଗର ରୋଗୀମାନଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ପ୍ରଦାନ କରିବେ। ଏହି ଜନ ଆରୋଗ୍ୟ ସମିତିରେ ଉଭୟ ପଞ୍ଚାୟତ ସରପଞ୍ଚ, ୱାର୍ଡ ସଭ୍ୟ, ଏସ୍ଏଚ୍ଜି ଗ୍ରୁପ୍, ଏଏନ୍ଏମ୍ ଦିଦି, ଆଶା ଦିଦି, ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ସିଏଚ୍ଓଙ୍କ ମିଳିତ ଉଦ୍ୟମରେ କମିଟି ଗଠନ କରାଯାଇ ଏହାକୁ ତଦାରଖ କରାଯିବା ବୋଲି କେନ୍ଦ୍ର ସରକାର ଏହି ଜନ ଆରୋଗ୍ୟ ସମିତି ବେଶ୍ ପ୍ରଶଂସନୀୟ ଯୋଗ୍ୟ ହୋଇପାରିଛି। ଉପଦାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।